କ'ଣ ହେଉଛି କ'ଣ କି ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ସେତେବେଳେ ମୋର ଗୋଟେ କଥା ମନେ ପଡ଼ୁଛି ମାନେ ଥରେ ଜଣେ ଋଷି ସମୁଦ୍ରରୁ ଗାଧୋଇକି ବାହାରିଲା ବେଳକୁ ଦେଖିଲେ ଯେ ସମୁଦ୍ର ବାଲି ଉପରେ କିଛି ଗଉଡ଼ ପିଲା ଗୋଟେ କଇଁଚକୁ ବାଡ଼ଉଛନ୍ତି ମାନେ ତାକୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ କଇଁଚର କିଛି ହେବନି ସେଠୁ ସେ ପଚାରିଲେ କହିଲେ ପିଲା ତୁମେ କାହିଁକି ସେ କଇଁଛଟା ବାଡ଼ଉଛ ନା ଆମେ ତାକୁ ମାରିବା ପାଇଁ ଚାହୁଁଛୁ মাৰিব সিমি বাড়ে ক' মাৰিব মানে গুৰুজী কেমি মাৰিলে মাৰিব নৰে ৰাম হৰে ৰাম মই সেই কথা কয়িপ অৰ্জিবি মই সেই কথা কয়ি নে নাই কওঁ নাহি আপোনাৰ যদি জানিচোন কোন হৰে ৰাম সেই কথা কিনি পাপ অৰ্জন কৰিনি আম জে ব্ৰাহ্মণ আও যি ব্ৰহ্মৰে বিশ্বাস কৰে যিয়ে ভগৱানক বিশ্বাস কৰে সেই কণ তুমি কয় ଯେ କଇଁଚାକୁ ଓଲଟାଇକରି ପିଟି ଦେଲେ ପାହରେ ପକାଇଦେଲେ ସେ ମରିଯିବ ବୋଲି ମୁଁ ତେଣୁକରି ସେ କଥା କହିବିନି ମାନେ କଇଁଚଟାକୁ ଓଲଟାଇକି ପିଟି ଦେଲେ ମରିଯିବ ଠକିକିନି ମରିଯିବ ଏ କଥା ମୁଁ ତୁମକୁ କହିବିନି ମାନେ ଏ କଥା ଶୁଣିଲା ପରେ ପିଲାମାନେ ସାଙ୍ଗେ ସାଙ୍ଗେ କଇଁଚଟାକୁ ଓଲଟେଇକିରି ପାହାରେ ପିଟିଲେ କଇଁଚ ମରିଗଲା ତେଣୁକରି ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି ଓଡ଼ିଶାର ଏ ଯେଉଁ ଫିଲ୍ମର ଏ ଯେଉଁ ଫିଲ୍ମ ପ୍ରଯୋଜକ ଫିଲ୍ମ ପ୍ରଡ଼୍ୟୁସର ଫିଲ୍ମର ଯେଉଁ ଆକ୍ଟର ଏମାନଙ୍କ ସମାଜକୁ ନେଇକରି ବର୍ତ୍ତମାନ ଯେଉଁ ସିଚୁଏସନ୍ ସୃଷ୍ଟି ହୋଇଛି ସେ ସେ ଯେଉଁ ଗଉଡ଼ ପୋଲା କଇଁଚ ମାରିଲା ଭଳି ସେ ଅବସ୍ଥା ସୃଷ୍ଟି ହୋଇଛି ଏବଂ ପରିଶେଷରେ ସେ କଇଁଚକୁ ଓଲଟେଇକରି ବାଡ଼େଇକି କଇଁଚ ଟିକେ ହତ୍ୟା କରିଦେବା ଯେ କରିଦେବେ ଏଥିରେ କିଛି ସନ୍ଦେହ ନାହିଁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି ସେ ସିଚୁଏସନ୍ଟା ମାନେ ପଶମିତ ହେବା ପରିବର୍ତ୍ତେ କ୍ରମଶଃ ସେଇଟା ଅତି ଭୟଙ୍କର ରୂପ ନେବାକୁ ପଶିଲାଣି ସେଥିରେ ରାଜନୀତି ପଶିଲାଣି ସେଥିରେ ଆଞ୍ଚଳିକତା ପଶିଲାଣି ଏବଂ ସେଥିରେ ଏପରିକି ଓଡ଼ିଶାର ଜଣେ ବିଶିଷ୍ଟ ରାଜନେତା ଏବଂ ପଶ୍ଚିମ ଓଡ଼ିଶାର ଜଣେ ବିଶିଷ୍ଟ ରାଜନେତା ନରସିଂହ ମିଶ୍ର ମଧ୍ୟ ତା ଭିତରେ ପଶିକିରି କହିଲେଣି ଯେ ଆମେ ପଶ୍ଚିମ ଓଡ଼ିଶାରେ କୌଣସି ଏପଟ ପ୍ରଡ଼୍ୟୁସ୍ ହେଇଥିବା ଫିଲ୍ମକୁ ପୂରାଇ ଦେବୁ ନାହିଁ ମାନେ ଏସବୁ ଗୁଡ଼ାକ ଧୃଷ୍ଟତା ଛଡ଼ା ଆଉ କିଛି ନୁହେଁ କାରଣ ପ୍ରଥମ କରି ଏଇ ଯେଉଁ ଓଡ଼ିଶା ଯେଉଁ ଚଳଚ୍ଚିତ୍ର ପ୍ରଡ଼୍ୟୁସର ଆସୋସିଏସନ୍ ଯେଉଁ ଫିଲ୍ମଟିକୁ ବ୍ୟାନ୍ କଲେ କହିଲେ ତାଙ୍କର ଗୋଟେ ବସିକରି ସିଚୁଏସନ୍ ବସିଗଲେ ବସିକରି ସେ ତାଙ୍କ ତାଙ୍କୁ ତାଙ୍କ ଭିତରେ ଗୋଟେ ଚା ଜଳଖିଆ ଖାଇ ଗୋଟେ ନିଷ୍ପତ୍ତି ନେଇଗଲେ ଯେ ଆମେ ଇଏ କରିଦେବା ରିଜଲ୍ୟୁସନ୍ କରିଦେବା ଯେ ୟାର ମନୋରଞ୍ଜନ ମିଶ୍ରରୁ କୌଣସି ଫିଲ୍ମ ଆମେ ଚ ଚଳେଇ ଦେବାନି ବୋଲି এবং সে কি সে তাঁকর কোন অথরিটি এবং গোটা অথরিটি সে যদি চাহিমে। তবে ফিল্মটা কোন কেহি দেখবে না গোটে কথা হচ্ছে গোটে কলা গোটা কলার যে সৃষ্টি কুকু কি সে মনে করব তা স্প্রেড করা মনা করব মানে মুতটিন সিক্সটি সিক্স রে পড়ুটি রেভেন্সা কলেজে এমএ পড়া বেড়ে ডিএচ লৰেন্সৰ গোটেই বহিবা লেডি চাটলিছ লভৰ বুলি লেডি চাটলি লভৰ্টি কু সেইটা অশ্লীলতা অ বুলি কৈ বেন কৰি দিয়া গ'ল কিন্তু দেখাগ যে সেই বেয়া হল মানে প্ৰত্যেকদিন লক্ষ্যাৰে সেই বহি বেয়া হ'ল এতিপে স্বতন্ত্ৰ জাহাজ ইংল আছিল লেডি চাটলিছ বহি লভৰ্ বহি সেদা হয়েকি আসলা এবং কত ক্ষেত্রে কেবল তার কভরটা বদল লা কিন্তু ভিতরে সে হি লা তেমকরি গোটে জিনিসটা কু যদি লোক ভাল পাইবে পছন্দ করবে সে লাইকিংটা সেটা ভালো হোক কি খারাপ হোক জনসাধারণকর যে অধিক লাইকিং অইটা কেউ ব্যান করি বন্ধ করে পারবেন না এবং এভাবে যে করছেন বা করা ঘোষণা করছেন সেটা তার বৃথা আস্ফাড়ন ও আস্পর্ধা এবং সেইটা কেবে সেটা ফলপ্রতি হব না এবং তা কৌশি লোক মানবা বাধ্য নুতি এবং সে নিজে নিজে সে ভাণ্ডিয়া হবে কথা হচ্ছে কোণ কি আমি নরসিংহাবু জন মানে বিশিষ্ট রাজনেতা সে কংগ্রেস দল লোক সে কংগ্রেস দলর ବହୁ ପଦପଦବୀରେ ଥିଲେ ଏବେ ଅଛନ୍ତି ମଧ୍ୟ କିନ୍ତୁ ନରସିଂହ ବାବୁ ବର୍ତ୍ତମାନ କଂଗ୍ରେସ ଦଳରେ ଏକ ପ୍ରକାର ଏକ ହରିଆ ହୋଇଯାଇଛନ୍ତି ସିଏ ସେଥିପାଇଁକି ଆସନ୍ତା ନିର୍ବାଚନରେ ନିଜେ ଲଢ଼ିଲେ କାଳେ ହାରିଯିବେ ସେ ଭୟରେ ସେ ନିଜେ ଠିଆ ନ ହୋଇକରି ତାଙ୍କ ପୁଅକୁ ଠିଆ କରିବ ବୋଲି କହିଛନ୍ତି ଏବଂ ସେ ସେଥିପାଇଁ ପ୍ରସ୍ତୁତି ଚଲେଇଛନ୍ତି ବୋଲି ଘୋଷଣା କରିଛନ୍ତି ଏବଂ ସେ ଏହା କେତେ ଦୂର ଏଥିରେ ଆନ୍ତରିକତା ଅଛି କି ନାହିଁ ସେ କଥା କେବଳ ପ୍ରାର୍ଥୀପତ୍ର ଦାଖଲ ଦିନ ଘୋଷଣା ହେଲା ପରେ ଜଣାପଡ଼ିବ କିନ୍ତୁ ନରସିଂହ ମିଶ୍ର ଜଣେ ମାନେ ଆଇନଜ୍ଞ ଭାବରେ ତାଙ୍କର ବହୁତ ଦକ୍ଷତା ଅଛି ସେ ବହୁତ ସିଭିଲ୍ ଆଉ କ୍ରିମିନାଲ୍ କେସ୍ରେ ସେ ଜଣେ ବରିଷ୍ଠ ଓକିଲ ଭାବରେ ମାନେ ସେ ଯଦିଓ ବେସିକାଲି ସେ ତାଙ୍କ ଘର ହେଉଛି ବଲାଙ୍ଗୀର ସିଏ କିନ୍ତୁ କଟକ ହାଇକୋର୍ଟରେ ମଧ୍ୟ অনেক গুরুতর কেস অনেক জটিল কেস আসি কি এবং তাঁকর যে ক্লাট মানুষ সে জিতবার বহু নজির রয়েছে এবং এই অবস্থা নরসিংহাবু কেবল তাঁকর যে মানে রাজনৈতিক যে কার্যকলাপ সেটা কেবল তাঁর ওড়িশা ভিতরে কেবল বলাঙ্গীর টাউন বা বলাগির জেলা ভিতরে সীমিত রাখিনি সে তা সমগ্র ওড়শার ভিতরে ব্যাপকতা তাঁর তা ওষার সমগ্র ওড়শার লোক তা চিহ্ন এবং ওড়িশার লোক মনে তা খাতের করতে এবং ওড়িশার তাঁকর বহুত সুনাম অবস্থায় তা জন লোক নিজে এই যে সিনেমা বাবাদ ভিতর পশি আসি যে ঘোষণা কলে যে আমি এই যে ফিল্মটা যদি এটি ব্যান করবে লোক নদেখবে তে এইটাই ভয়ংকৰ পৰিস্থিতি হ'ব এডশাটা খণ্ড খণ্ড হৈ যাব কিৰেশা খণ্ড খণ্ড কৰিব তুমি কি চে তুমি ঠিকা নিচ তুমি হ'লে জানে সাধাৰণ ৰাজনেতা এখন তুম ষ্টাটছ দেখিলে মানে তাৰ নৰসিংহ মিশ্ৰ ষ্টাটছ যা মোৰ বি ষ্টাটছ সেয়া বুলি কয় অত্যুক্ত হ'ব নাই তাৰ মই কেৱল অস্পৰ্ধ কৰি পাৰিবি কি যে মই খণ্ড খণ্ড কৰি দিবি মু পশ্চিম ওড়িশা কু যদি এটা ফিল্মটা নদেখাব পশ্চিম ওড়শার এই যে ফিল্মটা যদি দেখেবে লোক বা ব্যান করে দেবে তবে মুশা কু খণ্ড করে দেবী এটা গিয়ে মানে হাস্যাস্পপদ ঘোষণা এবং তা জন রাজনৈতিক লোক পাখে ভলি ঘোষণা জমা স্বভাব মু কেবল জন বন্ধু ভাব এবং জনে ওড়িয়া ভাবে। ନରସିଂହ ବାବୁଙ୍କର ନରସିଂହ ବାବୁଙ୍କୁ ଏତିକି ଅନୁରୋଧ କରିବି ଯେ ନରସିଂହ ବାବୁ ଏ ଘଟଣାଟାକୁ ଅଯଥା ନ ବଢ଼େଇକରି ୟା ଭିତରେ ତିକ୍ତତା ବୃଦ୍ଧି ନକରିକରି ସିଏ ନିଜର ଯେଉଁ ଘୋଷଣା କରିଛନ୍ତି ଓଡ଼ିଶାକୁ ଖଣ୍ଡ ଖଣ୍ଡ କରିବେ ବୋଲି ସେ ଘୋଷଣାଟା କେବେ କାର୍ଯ୍ୟକାରୀ ହେବନି ଏବଂ ସିଏ ମାନେ ସମ୍ପୂର୍ଣ୍ଣ ରୂପେ ହାସ୍ୟାସ୍ପଦ ହେବେ ତେଣୁକରି ହାସ୍ୟାସ୍ପଦ ହେଲା ପୂର୍ବରୁ ସିଏ ତାଙ୍କର ସେ ଘୋଷଣାଟାକୁ ପ୍ରତ୍ୟାହାର କରିଦେବା ଉଚିତ ନିହାତି ଉଚିତ ବୋଲି ମୁଁ ଭାବୁଛି ଏବଂ ମୁଁ ସେ ଅନୁସାରେ ନରସିଂହ ବାବୁଙ୍କୁ ଅନୁରୋଧ କରିବି ଜଣେ ତାଙ୍କର ବନ୍ଧୁ ଓ ଶୁଭେଚ୍ଛା ଭାବରେ ସେ ଯେଉଁ ଘୋଷଣାଟାକୁ ପ୍ରତ୍ୟାହାର କରିନିଅନ୍ତୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି ଏଥିରେ ଓଡ଼ିଆ ସିନେମାର ହିଁ ବ୍ୟାପକ କ୍ଷତି ହେଉଛି କାରଣ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶା ସିନେମାର ପ୍ରଗତି ଓଡ଼ିଶା ସିନେମା ଦୀର୍ଘ ଦିନ ଧରି ସତାଅଶୀ ବର୍ଷ ଧରି ସଂଗ୍ରାମ କରି ଚାଲିଛି ଏବଂ ଏ ଭିତରେ ଗୋଟେ ସ୍ଥିତି କି ଆସିଛି ଯାହାଫଳରେ କି ଆମର କିଛି ଓଡ଼ିଆ ଚଳଚ୍ଚିତ୍ର ଜାତୀୟ ସ୍ତରରେ ପୁରସ୍କୃତ ହେଲାଣି ଏବଂ ଚଳଚ୍ଚିତ୍ରର ଦର୍ଶକମାନଙ୍କ ସଂଖ୍ୟା ବି ବଢ଼ିଲାଣି ଏବଂ ଏ ଭିତରେ ବି ଓଡ଼ିଶା ସରକାର ସେମାନଙ୍କୁ ଅନେକ କିଛି ଅନୁଦାନ ଦେବା ପାଇଁ ବି ଉଦ୍ୟମ କରିଛନ୍ତି ଯେଉଁ ଚିତ୍ର ଗୁଡ଼ିକ ପୁରସ୍କୃତ ହେଉଛି ତାକୁ ବି ଓଡ଼ିଶା ସରକାର ତାକୁ ଟ୍ୟାକ୍ସ ଫ୍ରି କରିଦେଉଛନ୍ତି ତେଣୁ ଏଇଭଳି ଭାବରେ ଓଡ଼ିଶା ଚଳଚ୍ଚିତ୍ରଟା କିଭଳି ଭାବରେ ସମୃଦ୍ଧ ହେବ ପପୁଲାର ହେବ ଲୋକମାନେ କେମିତି ବହୁ ପରିମାଣରେ ଓଡ଼ିଶା ଓଡ଼ିଆ ଫିଲ୍ମକୁ ଦେଖିବେ ସେଥିପାଇଁ ଉଦ୍ୟମ ନ କରିକରି ନିଜ ନିଜ ଭିତରେ ବାଡ଼ିଆବାଡ଼ି ହେବାର କୌଣସି କାରଣ ନାହିଁ ଆମେ ସମସ୍ତେ ଉଦ୍ୟମ କରିବା ଉଚିତ ଲେଖକ ହୁଅନ୍ତୁ ସାମ୍ବାଦିକ ହୁଅନ୍ତୁ ଚଳଚ୍ଚିତ୍ର ସମୀକ୍ଷକ ହୁଅନ୍ତୁ ଅଭିନେତା ଅଭିନେତ୍ରୀ ହୁଅନ୍ତୁ ଯେ କି ହେଉ ପ୍ରତ୍ୟେକ ଓଡ଼ିଆ ଉଦ୍ୟମ କରିବା ଉଚିତ ଯେ ଓଡ଼ିଶାର ସିନେ ପ୍ରଯୋଜକ ସିନେ ଅଭିନେତା ଅଭିନେତ୍ରୀ ସମସ୍ତଙ୍କ ଭିତରେ ଗୋଟେ ଏକତା ସୃଷ୍ଟି ହେଉ ଏବଂ ଏହା ଭିତରେ ମାନେ କେବଳ କ୍ୱାଲିଟି ବୁଢ଼ି ବୃଦ୍ଧି କରିବା ପାଇଁ ପ୍ରତିଯୋଗିତା ହେଉ କିଛି ଅସୁବିଧା ନାହିଁ କିନ୍ତୁ ତା ଭିତରେ କିନ୍ତୁ କୌଣସି ପ୍ରତିଦ୍ୱନ୍ଦ୍ୱିତା ନ ରହୁ ଏବଂ ପରସ୍ପର ପ୍ରତି ଇଚ୍ଛା ନ ରହୁ ଦୋଷା ନ ରହୁ ଏବଂ ଏହାକୁ ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି କରିବା ପାଇଁ ଉଦ୍ୟମ କରାନଯାଉ କାରଣ ଏହା ହେଲେ ଓଡ଼ିଆ ଚଳଚ୍ଚିତ୍ର ହିଁ କ୍ଷତି ହେବ ଆଉ କାହାର କ୍ଷତି ହେବନି